वाला ଏଇଟା ବରଗଡ଼ ଟାଉନରୁ ଆସିବାର ରାସ୍ତା ଏଇଟା ଏଇଟା ବରଗଡ଼ ଏଇଟା କେନାଲ ଏଇଟା ଏଇଟା ସେ ଟାଉନ ଆଡ଼ୁ ଆସିବ ବୋଲେ ବ୍ରିଜଟା ପଡ଼ୁଛି ଏଇଟା ଯେଉଁଟାକି ପୁରୁଣା ବ୍ରିଜ ଏଇଟା ଆଉ ଏଇଟା ନୂଆ ବ୍ରିଜ ଏଇଟା ବରଗଡ଼ର ଟାଉନ ଆଡ଼ୁ ଆସିବ ବୋଲେ ବ୍ରିଜରେ ଏଇଟା ଯିବାର ଆସିବା ପଡ଼ିବ ପୁରୁଣା ଟାଉନ ଭିତରୁ ବୋଲି ଆଉ ଏଇଟା ପାସ୍ ରାସ୍ତାର ଏଇଟା ବ୍ରିଜ ଏଇଟା ଆଉ ଏଇଟା ସେ ଛୁକେଟା ପଡ଼େ ଆମେ ଏଇଟା ବରଗଡ଼ର ଏଇଟା ଟାଉନ ଆସିବାର ରାସ୍ତା ଏ ଟାଉନ ଆଉ ଟାଉନ ରାସ୍ତାଟା ଏଇଟା ଆଉ ଆମେ ଯୋଡ଼େ ବାଇକ୍ରେ ଏଇଟା ଚାରିଜଣ ଯାଉଛୁ ଏଇଟା ଆଉ ଆଉ ଗୋଟେ ବାଇକ୍ ଆସିବା ଦ୍ୱାରା ଆସି ଯାଇ ପାରିଲା କ୍ୟାନ୍ସଲ୍ ହେଇଗଲା ଆଇନ ବଲାଙ୍ଗୀର ହେଉଛି 76 କିଲୋମିଟର ରାୟପୁର 216 କିଲୋମିଟର ରେଷ୍ଟୁରାଣ୍ଟ ଦେଖୁଛ ଏଇଟା